ଜୀବନର କୌଣସି ପରିସ୍ଥିତିରେ ସମ୍ମାନ ଓ ସ୍ୱାଭିମାନ ସହିତ ସେ ସାଲିସ କରିନଥିଲେ। ଯେଉଁ ସ୍ୱପ୍ନ ଗୁଡ଼ିକ ଆଜି ଦିନରେ ବି ଅଧୁରା ହେଇକି ରହିଯାଇଛି, ତାକୁ ନିଶ୍ଚିତ ଭାବରେ ଆଜି ଆମ ସରକାର ତାକୁ ଆଜି ମହାନ ଜନନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ରାଜ୍ୟସ୍ତରୀୟ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। ଏହି ଅବସରରେ ମୁଁ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ବିଜୁବାବୁ ଏକାଧାରାରେ ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ, ଶିଳ୍ପପତି, ସୁଦକ୍ଷ ପାଇଲଟ ଓ ରାଜନେତା। ଛାତ୍ର ଜୀବନରୁ ଆରମ୍ଭ କରି ଜରୁରୀକାଳୀନ ପରିସ୍ଥିତି ପର୍ଯ୍ୟନ୍ତ ତାଙ୍କର ସମ୍ପୂର୍ଣ୍ଣ ଜୀବନ ଥିଲା ସଂଘର୍ଷପୂର୍ଣ୍ଣ। ନିଜର ସ୍ୱାଭିମାନ ଓ ଓଡ଼ିଶା ମାଟିର ଗୌରବ, ଦେଶର ମର୍ଯ୍ୟାଦା ପାଇଁ ସେ ସାରା ଜୀବନ ଇଏ ଓଡ଼ିଶା ପାଇଁ ଏବଂ ଓଡ଼ିଶାର ବିକାଶ ପାଇଁ ସେ କାର୍ଯ୍ୟ କରିଥିଲେ। ଜୀବନର କୌଣସି ପରିସ୍ଥିତିରେ ସମ୍ମାନ ଓ ସ୍ୱାଭିମାନ ସହିତ ସେ ସାଲିସ କରିନଥିଲେ। ସେଥିପାଇଁ ସେ ଥିଲେ ସମସ୍ତଙ୍କର ଅତି ପ୍ରିୟ ବିଜୁବାବୁ ଏବଂ ରାଜ୍ୟ ତଥା ଦେଶ ଏ ସବୁ ବର୍ଗର ଲୋକଙ୍କ ପାଇଁ ସେବା କରିବା ସହିତ ବିକାଶ କାମ କରିବା ପାଇଁ ସେ ପ୍ରାଥମିକତା ସବୁବେଳେ ଦେଇ ଆସୁଥିଲେ। ବିଜୁବାବୁ ଓଡ଼ିଶା ପାଇଁ ଅନେକ ସ୍ୱପ୍ନ ମଧ୍ୟ ଦେଖିଥିଲେ। ଏଣୁ ତାଙ୍କର ଯେଉଁ ସମସ୍ତ ସ୍ୱପ୍ନ, ଯେଉଁ ସ୍ୱପ୍ନ ଗୁଡ଼ିକ ଆଜି ଦିନରେ ବି ଅଧୁରା ହେଇକି ରହିଯାଇଛି, ତାକୁ ନିଶ୍ଚିତ ଭାବରେ ଆଜି ଆମ ସରକାର ତାକୁ ପୂରଣ କରିବା ସହିତ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ସଂକଳ୍ପ ନେଇଛନ୍ତି। ଦଳମତ ରାଜନୀତିର ବହୁ ଉର୍ଦ୍ଧ୍ୱରେ ରହି ଓଡ଼ିଶାବାସୀ ବିଜୁବାବୁଙ୍କୁ ଦେଖିଛନ୍ତି ଏବଂ ସମ୍ମାନ ମଧ୍ୟ ଦେଇ ଆସୁଅଛନ୍ତି। ତାଙ୍କର ସମ୍ମାନ, ପ୍ରତିଷ୍ଠା ଓ ଗୌରବକୁ ଆମେ ସମସ୍ତେ ଜାଣିଛୁ ଆଉ ଅନୁଭବ ମଧ୍ୟ ଆମେ କରିଛୁ। ତାକୁ ଅକ୍ଷୁଣ୍ଣ ରଖିବା ଆମ ସମସ୍ତଙ୍କର ଇଏ ଦାୟିତ୍ୱ ଏବଂ ତାଙ୍କର ସେହି ସ୍ୱପ୍ନକୁ ସାକାର କରିବା ପାଇଁ ସମୃଦ୍ଧ ଓଡ଼ିଶା ଏ ପ୍ରକାରର ଆମ ସରକାର ସଂକଳ୍ପ ନେଇଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଆମକୁ ଆଜିର ଏ ଜୟନ୍ତୀ ପାଳନର ଉତ୍ସବର ଅବସରରେ ନିଶ୍ଚିତ ଭାବରେ ଆମକୁ ଆହୁରି ଉତ୍ସାହିତ କରିବ ଏବଂ ପ୍ରେରଣା ମଧ୍ୟ ଯୋଗାଇ ଦେବ।